ଟୋକାଟା ଆମର ମଣିଷ ହେଇଗଲା। ମଲା ମଣିଷ ପିଲାଟା ଆଉ ମଣିଷ ହୁଅନ୍ତାନି ଆଉ ଓଟକି ଝିଙ୍କ ହୁଅନ୍ତା। ଆରେ ସେ କଥା ନୁହେଁ ଯେ ଟୋକାଟା ଆମର ବଡ ମଣିଷ ହେଇଗଲା। କି କଥା ଗଛ ଗୁଡାକ ସାର ନ ପାଇକି ବି ବଢିକି ମଣିଷ ଲେଖାଏ ହେଇଗଲାଣି। ଆଉ ଇଏ ତ ମଣିଷ ପିଲାଟା ପୁଣି ସ୍ୱତନ୍ତ୍ର ସାରରେ ତିଆରି। ହଁ ମୁଁ ବୁଝୁଛି ଯେ କିନ୍ତୁ ଟୋକାଟାର ମୁଣ୍ଡକୁ ହାତ ପାଇଗଲାଣି। ଆଜିକାଲି ଟୋକା ଗୁଡାକ ଯୋଉ ଭଳିଆ ହେଲାଣି ଭ୍ୟାଲେଣ୍ଟାଇନ୍ସ ଡେ ରେ ଟୋକି ଗୁଡାକ ପାଇଁ ପୃଥିବୀ ସେପଟୁ ହାତ ଭର୍ତ୍ତି କରିକି ଚାନ୍ଦ ଆଣି ଦେଇ ଦଉଛନ୍ତି। ଆଉ ମୁଣ୍ଡଟା କଣ ତାଠୁ ଉପରେ ନା ତାଠୁ ଅଧିକ? ତୋ ମାକୁ ବଦା ତ ମାଇକି ନା ମୁଁ କଦଳଟା କହୁଛି ତୁ କାନ୍ଦିଟା ବୁଝୁଛି। ଆରେ ମୁଁ କହୁଛି ଆମ ଟୋକାଟା ଆଉ ବାଟରେ ନାହିଁ। ସେ ଯୋଉ ଭଳିଆ କର୍ମ କରୁଛି ମୁଁ ଗାଁଟା ମୁଣ୍ଡ ଟିକେ ବାଟ ଦେଇ ପାରିବି ତ ବୁଝିପାରୁଛୁ ନା ନାଇଁ? ଭଲ କଥା ଏଇଟା ଭଲ କଥା। ଆଜିକାଲି ଯୋଉ ଭଳିଆ ଖରା ହେଲାଣି 40 ଡିଗ୍ରୀ